ଗୋଟେ ଜୋର ବାଡା କାଟିବ ନା ମ କାଟିବ କାହିଁକି କେତେ ଜୋର ଜୋର ଅନେଇଛି ସେ ଦେଖ ତାକୁ କିଛି କାଟୁନି ହେଲା ଏ ସେ ଶୋଇଛି ଏଡେ ଏଡେ ଆସି କରି ଅନେଇଛି ଗୁଆନ ଅନେଇଛି ବା ସେତିକି ହେଇଥାଉ ଶୋଇଲା ଶୋଇଲା ନା ଆଉ ଟିକେ ମତେ ଦେଇଦେବେ ଭିଡ଼ିଓଟା ମତେ ପଠେଇ ଏତେ ଜୋର ବାଡ଼ା ଜମା ହବନି ତାର ସେତିକି ଥାଉ ହେଲା।